ଆଜି 8 ଜାନୁଆରୀ ବୁଧବାର। ଆଜି ଦିନମାନର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କର ନିହାତି ଆବଶ୍ୟକ। ତ ଆସନ୍ତୁ ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜି ହେଉଛି ଭାରତ ବନ୍ଦ। ଭୁବନେଶ୍ୱରକୁ ଜଗିବ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ବୁଧବାର ଭାରତ ବନ୍ଦ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଏନେଇ ଆଜି ରାଜଧାନୀ ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ। ନେକ୍ସଟ ଦେଖିବା ଆଗାମୀ 2 ଦିନ ଧରି ରାଜ୍ୟରେ ବର୍ଷାର ସମ୍ଭାବନା। 2 ଦିନ ଧରି ରାଜ୍ୟରେ ଲାଗି ରହିବ ମଧ୍ୟମ ଧରଣର ବର୍ଷା। ପଶ୍ଚିମବଙ୍ଗରେ ସୃଷ୍ଟି ଲଘୁଚାପ ବଳୟ ପ୍ରଭାବରେ ବୁଧବାର ଓ ଗୁରୁବାର ରାଜ୍ୟର ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଶିକ୍ଷା ଓ ଅନୁସନ୍ଧାନ ଅନ୍ତର୍ଗତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାଲି ଅପରାହ୍ନରେ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଜାନୁଆରୀ 10ରୁ 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ନେକ୍ସଟ ଦେଖିବା ଏଣିକି ପୋଲିସକୁ ଫୋନ୍ କଲେ ମାଗଣାରେ ମିଳିବ ରକ୍ତ। ବ୍ଲଡ୍ ଗ୍ରୁପ୍ ନଥିଲେ ବି ତୁରନ୍ତ ଡୋନର ଯୋଗାଇ ଦେବେ ପୋଲିସ। ପୋଲିସକୁ ଫୋନ୍ କଲେ ମାଗଣାରେ ମିଳିବ ରକ୍ତ, କଥାଟି ଅଡ଼ୁଆ ଲାଗୁଥିଲେ ବି ସତ। ଏଣିକି 100 ନମ୍ବର ବା ପୋଲିସର ଫେସବୁକ୍, ଟ୍ୱିଟର ବା ସିଧାସଳଖ ଥାନା ଅଧିକାରୀ କି ରିଜର୍ଭ ଇନ୍ସପେକ୍ଟରଙ୍କୁ ଯୋଗାଯୋଗ କଲେ ଆପଣଙ୍କୁ ରକ୍ତ ଯୋଗାଇ ଦିଆଯିବ। ଅର୍ଥାତ୍ ଆପଣଙ୍କ ବ୍ଲଡ୍ ଗ୍ରୁପ୍ ନଥିଲେ ଆପଣଙ୍କୁ ତୁରନ୍ତ ଡୋନର ଯୋଗାଇ ଦେବ ପୋଲିସ। ଏଭଳି ସୁବିଧା ଆଜିଠାରୁ ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଆରମ୍ଭ କରିଛି। ମୋ ସରକାର ଯୋଜନା ଅନ୍ତର୍ଗତ ଜିଲ୍ଲା ପୋଲିସ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛି। ନେକ୍ସଟ ଦେଖିବା ବିନା ହେଲମେଟରେ ରାଲି କରିବା ପଡ଼ିଲା ମହଙ୍ଗା, ଜୋରିମାନା ଦେଲେ 44 ବିଜେଡି କର୍ମୀ। ବିନା ହେଲମେଟରେ ବାଇକ୍ ଶୋଭାଯାତ୍ରାରେ ଭାଗ ନେଇଥିବା 44 ଜଣ ବିଜେଡି କର୍ମୀ କାଲି ଜୋରିମାନା ଭରିଛନ୍ତି। ସମସ୍ତେ କାଲି ଟ୍ରାଫିକ୍ ଥାନା ଯାଇ ସେଠାରେ 1000 ଟଙ୍କା ଲେଖାଏଁ ଜୋରିମାନା ଦାଖଲ କରିଛନ୍ତି। କାଲି ଅପରାହ୍ନ 1:30 ବେଳେ 50ରୁ ଅଧିକ ବିଜେଡି ଯୁବକର୍ମୀ ଏଜି ଛକ ଟ୍ରାଫିକ୍ ଥାନାରେ ପହଞ୍ଚିଥିଲେ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏହାର ନେତୃତ୍ୱ ନେଇଥିଲେ। ଶ୍ରୀ ଜେନା କହିଥିଲେ ଆଇନଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯଦି କୌଣସି ପରିସ୍ଥିତିରେ ଟ୍ରାଫିକ୍ ନିୟମ ଭଙ୍ଗାଯାଇଛି ତେବେ ଦଣ୍ଡବିଧାନ ଭୋଗିବାକୁ ପଡ଼ିବ। ବାଇକ୍ ରାଲି ବେଳେ ହେଲମେଟ୍ ନ ପିନ୍ଧି ଟ୍ରାଫିକ୍ ନିୟମ ଭାଙ୍ଗିଥିବା କର୍ମୀ ସ୍ୱ ଇଚ୍ଛାରେ ଆସି ନିଜ ଜୋରିମାନା ଭରିଛନ୍ତି। ନେକ୍ସଟ ଦେଖିବା ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା, ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। ଆଜି ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। ବିଭିନ୍ନ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚର ଦେଶବ୍ୟାପୀ ସାଧାରଣ ଧର୍ମଘଟ। ବେକାରୀ, ବେରୋଜଗାରୀ, ଶ୍ରମ ଆଇନ, କୋଡିଫିକେସନ, ଘରୋଇକରଣ ଆଦି ପ୍ରତିବାଦରେ 12 ଦଫା ଦାବିରେ 24 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ନେକ୍ସଟରେ ଦେଖିବା ଭାରତ ବନ୍ଦକୁ ସମର୍ଥନ କରିବନି ବିଜେଡି, ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ କାର୍ଯ୍ୟକ୍ରମ। ଭାରତ ବନ୍ଦକୁ ସମର୍ଥନ କରିବନି ବିଜେଡି, ବନ୍ଦ ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାରିପଦାରେ ବଡ଼ କାର୍ଯ୍ୟକ୍ରମ ରହିଛି। ଏଠାରେ ବିଶାଳ ରାଲି ହେବ, ଦଳୀୟ କର୍ମୀଙ୍କୁ ନବୀନ ପଟ୍ଟନାୟକ ସମ୍ବୋଧନ କରିବେ। ତେବେ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ନିରଞ୍ଜନଙ୍କୁ ଭେଟିଥିଲେ। ତେବେ ଏହି ଆନ୍ଦୋଳନକୁ ସମର୍ଥନ ଘୋଷଣା କରିଛି କଂଗ୍ରେସ। ଓଡ଼ିଶାରେ ବନ୍ଦ ପାଳନକୁ ସଫଳ କରିବା ପାଇଁ ବିଜେଡ଼ିର ସମର୍ଥନ ମଧ୍ୟ ଲୋଡ଼ିଥିଲା ଟ୍ରେଡ୍ ୟୁନିୟନ, କିନ୍ତୁ ଏବେ ଭାରତ ବନ୍ଦକୁ ସମର୍ଥନ ନ କରିବା ପାଇଁ ରୋକଠୋକ୍ ଜଣାଇ ଦେଇଛି ବିଜେଡ଼ି। ନେକ୍ସଟ ଦେଖିବା ଶୁକ୍ରବାର ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। 10 ଜାନୁଆରୀରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅନୁସାରେ ଏହି ଗ୍ରହଣ ଶୁକ୍ରବାର ରାତି 10:37ରୁ ଆରମ୍ଭ ହୋଇ ରାତି 2:42ରେ ଶେଷ ହେବ। ଲାଗିବାକୁ ଥିବା ଏହି ଉପଛାୟ ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଗ୍ରହଣ ଓ ଆଂଶିକ ଗ୍ରହଣ ଅପେକ୍ଷା ଦୁର୍ବଳ ହୋଇଥାଏ। ଏହି ଚନ୍ଦ୍ରଗ୍ରହଣକୁ ଲୋକେ ସିଧାସଳଖ ଦେଖିପାରିବେ ନାହିଁ। ଭାରତ ସମେତ ଏହି ଚନ୍ଦ୍ରଗ୍ରହଣ ଆଫ୍ରିକା, ଏସିଆ, ୟୁରୋପ ଓ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିବ। ଲାଷ୍ଟରେ ଦେଖିବା ଜାତୀୟ ରାଜପଥରେ ବାହନ ଚାଳକଙ୍କ ପାଇଁ ବଡ଼ ପଦକ୍ଷେପ ନେଲା NHAI।
ଏବେ ସାରା ଦେଶରେ ଜାତୀୟ ରାଜମାର୍ଗରେ ଟୋଲ୍ ଗେଟ୍ରେ ଥିବା ସମସ୍ତ ପ୍ରକାର ସ୍ପିଡ୍ ବ୍ରେକର୍କୁ ହଟାଯାଉଛି। ଏଥିପାଇଁ ବିଶେଷ ଅଭିଯାନ ଆରମ୍ଭ କରାଯାଇଛି। ଖାସ ରୂପେ ଏହି ପଦକ୍ଷେପ ଟୋଲ୍ ପ୍ଲାଜାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସୁନିଶ୍ଚିତ କରିବା ପାଇଁ ନିଆଯାଉଛି। ଟୋଲ୍ ପ୍ଲାଜାରେ ଫାଷ୍ଟ୍ୟାଗ୍ କାର୍ଯ୍ୟକାରୀ ହେବା ପରଠାରୁ ଫାଷ୍ଟ୍ୟାଗ୍ ଲେନ୍ରେ ସ୍ପିଡ୍ ବ୍ରେକର୍କୁ ହଟାଯାଉଛି। ଏହାପରେ ଯାନବାହନ ସୁଚାରୁ ରୂପେ ଯାତାୟତ କରିପାରିବ। ଅବଶ୍ୟ କିଛି ସ୍ଥାନରେ ସୁରକ୍ଷା ଦୃଷ୍ଟିରୁ ଗତି ଉପରେ ନିୟନ୍ତ୍ରଣ ଆବଶ୍ୟକ। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ନିଜ ଅଧିକାର କ୍ଷେତ୍ର ଅନୁସାରେ ଜାତୀୟ ରାଜପଥରୁ ବ୍ରେକର୍କୁ ହଟାଇବା ଅଭିଯାନ ଆରମ୍ଭ କରିସାରିଛି।